ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର କର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଇ ପାରିବି କେମିତି ଆପଣ ରାଇସ୍ ମିଲ୍ଟିକୁ ଫିଟିଂ କରିବେ ବା ଇନଷ୍ଟଲେସନ୍ କରିବେ। ଆପଣଙ୍କର 4 HP ଏବଂ 5 HPର ସିଙ୍ଗଲ୍ ଫେଜ୍ର ରାଇସ୍ ମିଲ୍ ମୋ ପାଖରେ ରହୁଛି। ବହୁତ କଷ୍ଟମର ଦୂର ଦୂରରୁ ଆସୁଛନ୍ତି ଏବଂ ସେମାନେ ପ୍ୟାକେଟ୍ ମିଶା ମେସିନ୍ ନେଉଛନ୍ତି ଏବଂ ଘରେ ଯାଇକି ପହଞ୍ଚିଲା ବେଳକୁ ସେମାନେ ରାଇସ୍ ମିଲ୍ ଫିଟିଂ କରିପାରୁନାହାନ୍ତି। ଏଇଠି ଫିଟିଂ କରିକି ଦେଲେ କ'ଣ ହେବ ନା, ବସ୍ରେ ଆମର ଯେଉଁ କମ୍ୟୁନିକେସନ୍ର ସୁବିଧା ରହୁଛି, ବସ୍ରେ ନେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି କଷ୍ଟମର ଆମର ପ୍ୟାକେଟ୍ ଅନୁସାରେ ନେଇଯାଉଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି କେମିତି ଆପଣ ଗୋଟେ ରାଇସ୍ ମିଲ୍ଟାକୁ ଫିଟିଂ କରିବେ। ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ରାଇସ୍ ମିଲ୍ଟିକୁ ଫିଟିଂ କରାଯାଉଛି। ଉପର ହପରର ତଳ ପୋଜିସନରେ ଯେଉଁଠି ସାଫ୍ଟ ଅଛି, ତାର ଆଗେ ନଟ୍ ବୋଲ୍ଟ ଗୁଡ଼ାକୁ ଟାଇଟ୍ କରିବେ। ଆଗେ ସେଇଟାକୁ ଫିଟିଂ କରିବେ। ଯେଉଁଟା ବେସ୍ ରହୁଛି, ବେସ୍ ଉପରେ ଉପର ସାଫ୍ଟର ପୋଜିସନଟାକୁ ରଖିକି ଆଗେ ନଟ୍ ବୋଲ୍ଟ ଗୁଡ଼ା ଫିଟିଂ କରିସାରିବେ। ଆଗେ ଦେଖନ୍ତୁ ପିଲା କେମିତି ଫିଟିଂ କରୁଛି। ସମ୍ପୂର୍ଣ୍ଣ ନଟ୍କୁ ଫିଟିଂ କରିସାରିଲା ପରେ ତାର ମେଜରମେଣ୍ଟ ଆଗେ କରିବେ, କେଉଁ ସାଇଡ଼କୁ ଆପଣଙ୍କର ଧାନ ପଡ଼ିବ ଏବଂ କେଉଁ ସାଇଡ଼ରେ କୁଣ୍ଡା ପଡ଼ିବ। ଆପଣ ସେଇଟାକୁ ଆଗେ ମେଜରମେଣ୍ଟ କରି ଲଗାଇ ସାରିଲା ପରେ, ତାପରେ ତଳ ବେସ୍ରେ ମଟର ଫିଟିଂ କରିବେ। ସର୍ବପ୍ରଥମେ ଆପଣ ଆଗେ ଉପର ହପରର ବେସ୍ଟାକୁ ଆଗେ ଫିଟିଂ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଧାନ ଆସିବା ଜାଲିଟା, ଯେଉଁପଟେ ଧାନ ଆପଣଙ୍କର ବାହାରିବ। ଏଥିରେ ବି ଦୁଇଟା ଆପଣଙ୍କୁ ଦେଇଛି, ଗୋଟେ ପଟେ ଧାନ ବାହାରିବ ଆଉ ଗୋଟେ ପଟେ ଖୁଦ ବାହାରିବ। ଏବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବେସ୍, ହେଉଛି ମଟର ରହିବା ବେସ୍। ବେସ୍ରେ କେମିତି ଆପଣ ଦେଖନ୍ତୁ ପିଲା ଲଗାଉଛି। ଆଗେ ସେ ଲମ୍ବା ଲମ୍ବା ବେସ୍କୁ ଆଗେ ଲଗେଇବେ, ଦେନ୍ ତା ଉପରେ ଛୋଟ ବେସ୍ ରଖିବେ। ନଟ୍ଟାକୁ ପୁରା ଟାଇଟ୍ କରିଦେବେନି, ପୁରା ଲୁଜ୍ ରଖିଥିବେ। କାହିଁକି ନା ଆପଣଙ୍କର ମଟର ବସେଇ ସାରିଲା ପରେ, ପୁଲି ଲଗେଇ ସାରିଲା ପରେ ଏବଂ ବେଲ୍ଟ ଲଗେଇ ସାରିଲା ପରେ ମଟରଟାକୁ ଟାଇଟ୍ କରିବେ। କାରଣ ବହୁତ ଜଣ ଅଛନ୍ତି, କ'ଣ କରନ୍ତି ନା ନଟ୍ଟାକୁ ଆଗେ ଟାଇଟ୍ କରିଦିଅନ୍ତି। ନଟ୍ଟାକୁ ଭୁଲରେ ବି ଟାଇଟ୍ କରିବେନି, ପୁରା ଲୁଜ୍ ରଖିଥିବେ। ମଟର ବସେଇ ସାରିଲା ପରେ ଆପଣ ତାକୁ ଟାଇଟ୍ କରିବେ। ତାପରେ ଛୋଟ ଛୋଟ ମଟରର ବେସ୍କୁ ତା ତଳରେ ଲଗେଇବେ। ଏଇଟାକୁ ଆପଣ ପୁରା ଟାଇଟ୍ କଲେ ଚଳିବ, ନହେଲେ ସେୟାକୁ ବି ଲୁଜ୍ ରଖିଥିବେ। ଆଗେ ମଟରଟା ବସେଇ ସାରିଲା ପରେ, ବେଲ୍ଟ ଲଗେଇ ସାରିଲା ପରେ ଯାଇକି ଆପଣ ଟାଇଟ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଯେଉଁ ନଟ୍ ବୋଲ୍ଟ ରହୁଛି, ସବୁବେଳେ ବାହାର ପଟକୁ ରହିବ, ଉପର ପଟକୁ କେବେ ବି ରଖିବେ ନାହିଁ। ଦେଖନ୍ତୁ, ତାପରେ ବେଲ୍ଟ ଲାଗିଲା। ମଟରରେ ବେଲ୍ଟ ଲାଗିସାରିବ, ତାପରେ ଆପଣ ତାକୁ ମେଜରମେଣ୍ଟ କରିକି ମଟର ଆଉ ଟିକେ ଉପରକୁ ଉଠିବ କି ଆଉ ଟିକେ ତଳକୁ ଯିବ, ସେଇଟା ଆପଣ ମେଜରମେଣ୍ଟ କରିକି ଲଗେଇବେ। ଆଗେ ବେଲ୍ଟ ଲଗେଇବେ, ତା ଉପରେ ଆପଣଙ୍କ ରେଡ଼୍ କଲର୍ର ହପର ଲଗେଇବେ, ତାପରେ ମଟରଟା ଲଗେଇବେ। ଏବେ ଦେଖନ୍ତୁ, ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏବେ ଆପଣଙ୍କର କାମ କରିବା ପାଇଁ ଏବେ ମେସିନ୍ ପ୍ରସ୍ତୁତ ହୋଇଯାଇଛି। ଏମିତି ପ୍ରଡକ୍ସନ୍ ବାହାରୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚାଉଳ ଆପଣଙ୍କର ବାହାରୁଛି। ଆପଣଙ୍କୁ ଯଦି ଏଇ ମେସିନ୍ ଦରକାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ଦିଆହେଇଥିବା ନମ୍ବର ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ହୋମ୍ ଡେଲିଭରିର ବି ସୁବିଧା ଅଛି। ରଖୁଛି, ଜୟ ଜଗନ୍ନାଥ।